ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ସରକାର ଏମାନଙ୍କ ପାଇଁ ନୂଆ ବର୍ଷରେ ଗୋଟେ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ତେବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ପ୍ରାପ୍ତ ସୂଚନା ଅନୁଯାୟୀ, ସବୁ ଅଙ୍ଗନବାଡ଼ି ୟୁନିୟନ ପଞ୍ଜାବର ସଭାପତି ବରିନ୍ଦରଜିତ କୌର ଛିନ୍ନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ହରପ୍ରୀତ କୌର, କନୱାଲଜିତ କୌର, ଗୁରଜିନ୍ଦର କୌର ଏବଂ ଅନ୍ୟମାନେ ସାମିଲ ଥିଲେ, ଚଣ୍ଡିଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ତେବେ ଏହି ବୈଠକ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କର୍ମୀମାନେ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ବିଚାର କରିବାକୁ ଏବଂ ଦଶମ ଏବଂ ବିଏ ଉଭୟ ବର୍ଗରେ କାହାକୁ ଅଣଦେଖା ନ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ବୈଠକରେ ମଜୁରୀ ଏବଂ ମୋବାଇଲ ଭତ୍ତା ଦ୍ୱିଗୁଣିତ କରିବା ଉପରେ ସର୍ବସମ୍ମତି ପ୍ରକାଶ ପାଇଥିଲା। ମୋବାଇଲ ଭତ୍ତା 2000ରୁ 4000କୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଥିଲା। ଅତିରିକ୍ତ ଚାର୍ଜ ଥିବା ଶ୍ରମିକମାନେ ନୂତନ ବର୍ଷରେ ସେମାନଙ୍କର ମୋବାଇଲ ଭତ୍ତା ଏବଂ ସିବିଇ ପାଣ୍ଠି ପାଇବେ। ଅଧିକାରୀମାନେ କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ କେନ୍ଦ୍ରରେ ଫର୍ଣ୍ଣିଚର ପାଇଁ ବିଭାଗ ଡିପିଓକୁ 10,000 ଟଙ୍କା ଜାରି କରିଛି। ଅଧିକାରୀମାନେ କହିଛନ୍ତି ଯେ ଜରୁରୀକାଳୀନ ଛୁଟି ଅଧୀନରେ 20ଟି ଛୁଟି ଯେପରି ହ୍ରାସ ନ ହୁଏ ତାହା ନିଶ୍ଚିତ କରିବା ପାଇଁ ବିଚାର କରାଯାଉଛି, ଯେତେବେଳେ ଦରମା ଛୁଟି ପାଇଁ ବୃଦ୍ଧି ହ୍ରାସ ନ ହୁଏ। ଏକ ମାସର ଜରୁରୀକାଳୀନ ଛୁଟି ପାଇଁ ସହମତ ହୋଇଥିଲା। ସିବିଇ ହ୍ରାସ ସମ୍ପର୍କରେ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସହିତ ଏକ ବିଶେଷ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।